ଚାଷରେ ଅଧିକ ଉତ୍ପାଦନ ପାଇବା ପାଇଁ ଆମକୁ ଭଲ ମାନର ବିହନ ଦରକାର ହୋଇଥାଏ। ତା ଛଡ଼ା ସାର ଏବଂ କୀଟନାଶକ ମଧ୍ୟ ଆବଶ୍ୟକ ପଡ଼ିଥାଏ। ଚାଷୀଙ୍କ ପାଇଁ ସବୁଠୁ ଅଧିକ ଆବଶ୍ୟକ ପଡ଼ିଥାଏ ଟଙ୍କା। ଯଦି ପାଖରେ ଟଙ୍କା ନାହିଁ ତେବେ ଚାଷ କାମ କରିବାରେ ବହୁତ କଷ୍ଟ ହୋଇଥାଏ। ବିହନ ସାର କୀଟନାଶକ ଏସବୁକୁ ଛାଡ଼ି ଜମିକୁ ପ୍ରସ୍ତୁତ କରିବା ପାଇଁ, ତଳି ପକାଇବା ପାଇଁ, ତଳି ରୋଇବା ପାଇଁ ଏସବୁଥିପାଇଁ ଟଙ୍କାର ଆବଶ୍ୟକ ରହିଛି। କିନ୍ତୁ ସବୁ ଚାଷୀଭାଇଙ୍କ ପାଖରେ ଆର୍ଥିକ ସମ୍ବଳ ନଥାଏ, ତା'ଫଳରେ ଚାଷ ମଧ୍ୟ ଠିକ୍ରେ କରିପାରିନଥାନ୍ତି। ଏହି ଆର୍ଥିକ ସମସ୍ୟାର ସମାଧାନ କରିବା ପାଇଁ ବର୍ତ୍ତମାନ ବିଭିନ୍ନ ରାଷ୍ଟ୍ରାୟତ ବ୍ୟାଙ୍କ ଏବଂ କୋଅପରେଟିଭ ସୋସାଇଟି ମାଧ୍ୟମରେ ଚାଷୀଭାଇମାନଙ୍କୁ ଋଣ ଯୋଗାଇ ଦିଆହେଉଛି। ବିହନର କିସମ ଏବଂ ଜଳସେଚନର ପ୍ରକାର ଅନୁସାରେ ଏକର ପ୍ରତି ଋଣର ପରିମାଣ ବିଭିନ୍ନ ହୋଇଥାଏ। ତା ଛଡ଼ା ବିଭିନ୍ନ ପ୍ରକାର ଫସଲ ଯେପରିକି ଧାନ, ମକା, ଆଖୁ ଏସବୁ ଫସଲ ପାଇଁ ଋଣର ପରିମାଣ ମଧ୍ୟ ଭିନ୍ନ ହୋଇଥାଏ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା 2024-25 ଆର୍ଥିକ ବର୍ଷ ପାଇଁ ଧାନ ଓ ଅନ୍ୟାନ୍ୟ ଫସଲ ପାଇଁ କେତେ ପରିମାଣ ଋଣ ବ୍ୟବସ୍ଥା ରହିଛି ବା ସ୍କେଲ୍ ଅଫ୍ ଫାଇନାନ୍ସ କେତେ ରହିଛି, କେଉଁ ବ୍ୟାଙ୍କରୁ ଋଣ ପାଇବେ ଏବଂ ଏଥିପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ରହିଛି, ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ସଠିକ୍ ସମୟରେ ବିହନ ବୁଣିବା ଏବଂ ସାର ପ୍ରୟୋଗ କରିବା ଫସଲର ଉତ୍ପାଦନ ଏବଂ ଉତ୍ପାଦକତା ବୃଦ୍ଧିର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତେଣୁ ଚାଷ କରିବା ପୂର୍ବରୁ ଚାଷୀଭାଇମାନଙ୍କ ନିକଟରେ ଆବଶ୍ୟକ ପରିମାଣର ବିହନ ଏବଂ ସାର ଉପଲବ୍ଧ ହେବା ନିହାତି ଆବଶ୍ୟକ ରହିଛି। ଏହାକୁ ସୁନିଶ୍ଚିତ କରିବା ପାଇଁ ବିଭିନ୍ନ ରାଷ୍ଟ୍ରୀୟତ ବ୍ୟାଙ୍କ ଯେପରି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, କାନାଡ଼ା ବ୍ୟାଙ୍କ ଏସବୁ ବ୍ୟାଙ୍କ ଛଡ଼ା କୃଷି ସମବାୟ ସମିତି ମାଧ୍ୟମରେ ଚାଷୀଭାଇମାନଙ୍କୁ ଋଣ ଯୋଗାଇ ଦିଆଯାଉଛି। ସମବାୟ ସମିତି ମାଧ୍ୟମରେ ଯେଉଁ ଋଣ ଯୋଗାଇ ଦିଆଯାଉଛି ସେଥିରେ କୌଣସି ସୁଧ ହାର ନାହିଁ, ଯାହାକି ନିଲ୍ ଇଣ୍ଟରେଷ୍ଟରେ ତାକୁ ଯୋଗାଇ ଦିଆଯାଉଛି। ଚାଷୀଭାଇମାନଙ୍କୁ ଯୋଗାଇ ଦିଆଯାଉଥିବା ଋଣର 4% ସୁଧ ରହିଛି। ଏହି 4% ସୁଧରୁ କେନ୍ଦ୍ର ସରକାର 3% ଦେଉଛନ୍ତି ଏବଂ ରାଜ୍ୟ ସରକାର 1% ସୁଧ ଯୋଗାଇ ଦେଉଛନ୍ତି। ତା'ଫଳରେ ଚାଷୀଭାଇ ବିନା ସୁଧରେ ଋଣ ପାଇପାରୁଛନ୍ତି। କୋଅପରେଟିଭ ସୋସାଇଟି ମାଧ୍ୟମରେ ଯୋଗାଇ ଦିଆଯାଇଥିବା ଋଣକୁ ଦୁଇ ଭାଗରେ ବିଭକ୍ତ କରାଯାଉଛି, ଯେପରିକି ଏ କମ୍ପୋନେଣ୍ଟ ବା କ୍ୟାସ୍ ଏବଂ ବି କମ୍ପୋନେଣ୍ଟ ବା କାଇଣ୍ଡ କାଇଣ୍ଡ ଅର୍ଥାତ୍ ଯେପରିକି ବିହନ, ସାର ଏବଂ କୀଟନାଶକ। କୃଷି ସମବାୟ ସମିତି ଜରିଆରେ ଏପ୍ରିଲ ମାସରୁ ଜୁନ୍ ମାସ ମଧ୍ୟରେ ବି କମ୍ପୋନେଣ୍ଟ ଅଧୀନରେ ଥିବା ବିହନ, ସାର ଏସବୁକୁ ଆଗୁଆ ଯୋଗାଇ ଦିଆଯାଇଥାଏ, ଯାହାଫଳରେ ସାର ଏବଂ ବିହନ ପାଇଁ ସ୍ୱତନ୍ତ୍ର ଭାବେ କୌଣସି ଚାଷୀଭାଇ ନଗଦ ଅର୍ଥ ଯୋଗାଡ଼ କରିବାକୁ ପଡ଼ିନଥାଏ। ତା ଛଡ଼ା ବିହନ ଏବଂ ସାର ପାଇଁ ଚାଷୀଭାଇ କଳା ବଜାରରେ ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିନଥାଏ। କିନ୍ତୁ ବର୍ତ୍ତମାନ କୋଅପରେଟିଭ ସୋସାଇଟି ମାଧ୍ୟମରେ ସଠିକ୍ ଭାବରେ ବା ନିର୍ଦ୍ଦିଷ୍ଟ ବିହନକୁ ଯୋଗାଇ ଦିଆଯାଉନାହିଁ, ଅର୍ଥାତ୍ ଭଲ କିସମ ବିହନ ମଧ୍ୟ ସୋସାଇଟି ମାଧ୍ୟମରେ ମିଳିପାରୁନାହିଁ। ତେଣୁ ଚାଷୀଭାଇମାନେ ବାଧ୍ୟ ହୋଇ ବର୍ତ୍ତମାନ ପ୍ରାଇଭେଟ୍ ଦୋକାନରୁ ମଧ୍ୟ ବିହନ ସଂଗ୍ରହ କରୁଛନ୍ତି। ତେଣୁ ଆସନ୍ତୁ ଏବେ ଜାଣିବା 2024-25 ଆର୍ଥିକ ବର୍ଷ ପାଇଁ ବିଭିନ୍ନ ଫସଲରେ ଏକର ପ୍ରତି ସ୍କେଲ୍ ଅଫ୍ ଫାଇନାନ୍ସ ବା କେତେ ଟଙ୍କା ଲୋନ୍ ଦିଆଯିବ। ଯେପରିକି ଧାନ ଚାଷ, ଧାନ ଚାଷ ଖରିଫ ଋତୁରେ କରାହେଉଛି, ରବି ଋତୁରେ ମଧ୍ୟ କରାହେଉଛି ଏବଂ ଧାନର ବିଭିନ୍ନ କିସମ ରହିଛି, ଯେପରିକି ହାଇଲିଂ ଭେରାଇଟି ରହିଛି, ହାଇବ୍ରିଡ୍ ଭେରାଇଟି ରହିଛି। ତେଣୁ ଖରିଫ ଋତୁରେ ଅଣଜଳସେଚିତ ଜମିରେ ଅଧିକ ଅମଳକ୍ଷମ ଧାନ ଚାଷ କରୁଥିଲେ ଏକର ପ୍ରତି ଏ କମ୍ପୋନେଣ୍ଟରେ 21,000 ଦିଆଯାଉଛି ଏବଂ ବି କମ୍ପୋନେଣ୍ଟରେ 9,000 ଏପରି 30,000 ଲୋନ୍ ପ୍ରଦାନ କରାଯାଉଛି। ଖରିଫ ଋତୁରେ ଜଳସେଚିତ ଜମିରେ ଯଦି ଧାନ ଚାଷ କରୁଛନ୍ତି ଏବଂ ଅଧିକ ଅମଳକ୍ଷମ ଧାନ ଚାଷ କରୁଛନ୍ତି ତାହେଲେ ଏ କମ୍ପୋନେଣ୍ଟରେ ଏକର ପ୍ରତି 24,000 ଏବଂ ବି କମ୍ପୋନେଣ୍ଟରେ 11,000 ଏପରି ସର୍ବମୋଟ 35,000 ଲୋନ୍ର ବ୍ୟବସ୍ଥା ରହିଛି। ଠିକ୍ ସେପରି ଖରିଫ ଋତୁରେ ଯଦି ହାଇବ୍ରିଡ଼ ଧାନ କିସମ ଚାଷ କରୁଛନ୍ତି ତାହେଲେ ଏକର ପ୍ରତି ଏ କମ୍ପୋନେଣ୍ଟରେ 28,000 ଏବଂ ବି କମ୍ପୋନେଣ୍ଟରେ 12,000 ଏପରି ସର୍ବମୋଟ 40,000 ପର୍ଯ୍ୟନ୍ତ ଲୋନ୍ର ବ୍ୟବସ୍ଥା ରହିଛି। ଠିକ୍ ସେପରି ଯଦି ରବି ଋତୁରେ ଜଳସେଚିତ ଜମିରେ ଅଧିକ ଅମଳକ୍ଷମ ଧାନ ଚାଷ କରୁଛନ୍ତି ତାହେଲେ ଏକର ପ୍ରତି ଏ କମ୍ପୋନେଣ୍ଟରେ 26,000 ଏବଂ ବି କମ୍ପୋନେଣ୍ଟରେ 11,000 ଏପରି 37,000 ର ଲୋନ୍ ବ୍ୟବସ୍ଥା କରାଯାଇଛି। ଠିକ୍ ସେହିପରି ଯେଉଁ ଚାଷୀଭାଇମାନେ ଅଣଜଳସେଚିତ ଜମିରେ ମକା ଚାଷ କରୁଛନ୍ତି ସେମାନେ ଏକର ପ୍ରତି ଏ କମ୍ପୋନେଣ୍ଟରେ 17,000 ଏବଂ ବି କମ୍ପୋନେଣ୍ଟରେ 8,000 ଏପରି 25,000 ମଧ୍ୟ ଲୋନ୍ ପାଇପାରିବେ। ଠିକ୍ ସେହିପରି ଯଦି ଜଳସେଚିତ ଜମିରେ ମକା ଚାଷ କରୁଛନ୍ତି ତାହେଲେ ଏ କମ୍ପୋନେଣ୍ଟରେ 26,000 ଏବଂ ବି କମ୍ପୋନେଣ୍ଟରେ 11,000 ପାଇପାରିବେ ଏବଂ ସର୍ବମୋଟ 37,000 ପାଇପାରିବେ। ଠିକ୍ ସେହିପରି ଅଣଜଳସେଚିତ ଜମିରେ ଯଦି କପା ଚାଷ କରୁଛନ୍ତି ତାହେଲେ ଏ କମ୍ପୋନେଣ୍ଟରେ 20,000 ଏବଂ ବି କମ୍ପୋନେଣ୍ଟରେ 12,000 ଏପରି ସର୍ବମୋଟ 32,000 ଲୋନ୍ ପାଇପାରିବେ। ଯଦି ଜଳସେଚିତ ଜମିରେ କପା ଚାଷ କରୁଛନ୍ତି ତାହେଲେ ଏ କମ୍ପୋନେଣ୍ଟରେ 22,000 ଏବଂ ବି କମ୍ପୋନେଣ୍ଟରେ 15,000 ଏପରି ସର୍ବମୋଟ 37,000 ଲୋନ୍ ଏକର ପ୍ରତି ପାଇପାରିବେ।
ঠিক সেপরি যদি আখু চাষ করছেন এবং প্লান্টেসন করছেন তাহলে একর প্রতি এ কম্পোনেন্টে 45,000 টাকা এবং বি কম্পোনেন্টে 25,000 টাকা এপরি একর প্রতি 70,000 টাকা লোন পাইপারে এবং যে রাটুন করছেন সে এ কম্পোনেন্টে 33,000 টাকা এবং বি কম্পোনেন্টে 70,000 টাকা এপরি 50,000 টাকা আপনার লোন পাইপারে এসব লোন পাইপা আপনার কিছু ডকুমেন্ট দেওয়া পড়ব যেপর কি আধার কার্ড জেরক্স ভোট পরিচয়পত্র জেরক্স ব্যাঙ্ক পাসবুক এবং আপনার জমির পট্টা কেতে জমির আপনার চাষ করছেন এসব দেওয়ার আপনার অনলাইন রেজিস্ট্রেসন করবে এবং তাপরে আপনার লোন পাইপারে ভিডিও আপনার কিপর লাগলা কমেন্ট বক্সে লিখতু যদি ভিডিও আপনার ভাল লাগি তাহলে লাইক শেয়ার সবসক্রাইব করতু ধন্যবাদ জয় কিষান।